ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଦେଖି ଗୋଟେ ବହୁତ ବଢ଼ିଆ ସିନ୍ଟେ। ହଁ ସାଙ୍ଗମାନେ, ଆଜି ଲିପିକା ଉପରେ ଆୟୁଷ ବହୁତ ରାଗିଯିବେ। ଆଉ ହଁ ସାଙ୍ଗମାନେ, ଆୟୁଷ ଲିପିକାକୁ କହିବେ କି ଆଜି ତୁମ ପାଇଁ ଆମ ବିଜନେସ୍ ଷ୍ଟାଫ୍ମାନଙ୍କ ସାମ୍ନାରେ ଆମର କିଛି ବି ଇଜ୍ଜତ ରହିଗଲାନି। ଏକଥା ଶୁଣି ଲିପିକା କହିବେ କି ସରି ଆୟୁଷ। ପୁଣି ଆୟୁଷ କହିବେ କି ଏତେ ବର୍ଷ ଭିତରେ ବି ଏମିତି ହେରେସ୍ ମୁଁ କେବେ ବି ହେଇନଥିଲି, ଯେତିକି ଆଜି ତୁମେ ଏମିତି ମୋତେ ଫିଲ୍ କରିଛ। ଏବେ ବି ତୁମେ ଡକ୍ଟର କତିକି ଚାଲ। ଏମିତି କହିକି ତା ପୁଣି ହାତ ଧରିକି ତାକୁ ଘୋଷାରି ଦେଉଥିବେ। ପୁଣି କହିବେ କି ଆଜି ମୁଁ ତୁମର ସବୁ ଟେଷ୍ଟ କରିବି, ଆଉ ତାପରେ ଜଣାପଡ଼ିଯିବ ଏଇଟା ତୁମର ଏଲାର୍ଜି ଥିଲା କି ନା ତୁମେ ଡ୍ରାମା କରୁଥିଲ। ଏମିତି କହିକି ତାକୁ ହାତକୁ ଯେତେବେଳେ ଘୋଷାରି ନେଉଥିବେ, ସେତେବେଳେ ଦେଖିଦେବେ ତାଙ୍କ ହାତରେ ଏଲର୍ଜି ହେଇଯାଇଥିବ। ଆଉ ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଉଥିବ। ଆଉ ଲିପିକା ମଧ୍ୟ ବହୁତ କାନ୍ଦୁଥିବ। ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ଆୟୁଷର ଲିପିକା ପ୍ରତି ଭଲ ପାଇବା ଆଗକୁ ବହୁତ ଆଗକୁ ଯିବ କି? ଯଦି ହଁ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ, ଯଦି ନା ନୋ ଲେଖନ୍ତୁ। ଏଇଭଳି ପ୍ରୋମୋ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।